ବାପରେ ବାପ, ପିମ୍ପଲ ଫ୍ରି ସ୍କିନ୍ ପାଇବା ପାଇଁ ଏତେ ଗୁଡ଼ାଏ ପ୍ରଡକ୍ଟ ଦରକାର ହୁଏ, ସତେ ନା କ'ଣ? ଚାଲନ୍ତୁ ଦେଖିବା ଆଗକୁ। ଆଜିର ଭିଡ଼ିଓରେ ଆମେ ପିମ୍ପଲ ବିଷୟରେ କଥା ହେବା। ଦେଖନ୍ତୁ ମୁଁ କେମିତି ମୋର ଯେଉଁ ପିମ୍ପଲ ହେଇଥିଲା କିଛି ମନ୍ଥ ପୂର୍ବରୁ, ଆପଣମାନେ ଦେଖିଥିବେ ମୋର ପୁରା ଫେସ୍ଟା ହିଁ ଖରାପ ବୋଲିକି ଗୋଟେ ଭିଡ଼ିଓ ଛାଡ଼ିଥିଲି। ତାପରେ ମୋ ଫେସ୍ରେ ବହୁତ ଗୁଡ଼ାଏ ପିମ୍ପଲ ହେଇଥିଲା ଯେଉଁଥିରେ କି ମୋତେ ବହୁତ ସଫା ହେବାକୁ ପଡ଼ିଥିଲା। ମୁଁ କେମିତି କ'ଣ ସେଇ ପିମ୍ପଲକୁ କେମିତି ଫାଇଟ୍ କଲି ଆଉ ମୋ ସ୍କିନ୍କୁ ପୁରା କ୍ଲିୟର କରିଛି ସେଇ ବିଷୟରେ ଆଜି କହିବି, ହୁଏତ ଆପଣଙ୍କୁ କାମ ଦେଇପାରେ। ମେନଲି ଏ ଭିଡ଼ିଓଟା କଲେଜ ଗୋଇଂ ଝିଅମାନଙ୍କ ପାଇଁ, ଅର୍ ଆପଣ କହିପାରନ୍ତି ନ୍ୟୁଲି ମମ୍, ଯେଉଁମାନେ ନୂଆ ଯାହାଙ୍କର ବେବି ହେଇଛି ପ୍ରେଗନେନ୍ସି ପରେ ମଧ୍ୟ ହର୍ମୋନାଲ୍ ଇମ୍ବାଲାନ୍ସ ଯୋଗୁଁ ଯାହାଙ୍କର ବହୁତ ଗୁଡ଼ାଏ ପିମ୍ପଲ ହେଇଥାଏ ଆଉ ଜମାରୁ ଛାଡ଼େନି, ସେଇମାନଙ୍କ ପାଇଁ ତ ଦେଖନ୍ତୁ ମୁଁ ବହୁତ ଗୁଡ଼ାଏ କ୍ରିମ୍ ନେଇକି ଆସିଛି, ମେଡିକେଟେଡ୍ କ୍ରିମ୍ ନେଇକି ଆସିଛି। ତା ସହିତ ମୁଁ କିଛି ଡ୍ରିଙ୍କ ମଧ୍ୟ ନେଇକି ଆସିଛି, କେମିତି କ'ଣ ମୁଁ ଫାଇଟ୍ କଲି ଆପଣଙ୍କୁ ସେଇ ବିଷୟରେ କହିବି। ତ ଚାଲନ୍ତୁ ଆଜି ଭିଡ଼ିଓଟା ଷ୍ଟାର୍ଟ କରିବା। ଭିଡ଼ିଓଟା ଷ୍ଟାର୍ଟ କରିବା ପୂର୍ବରୁ ଯେମିତି ସବୁବେଳେ ମୁଁ କହେ, ଭିଡ଼ିଓଟାକୁ ଲାଇକ୍ କରିବାକୁ ଜମାରୁ ଭୁଲିବିନି। ଲାଇକ୍ କଲେ ମୁଁ ଜାଣିପାରିବି ଯେ ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଲା। ଯଦି ଆପଣ ଏଇ ଭିଡ଼ିଓଟାକୁ ସେୟାର କରିଦେବେ ଯାହାକୁ ଦରକାର ଅଛି ତା ପାଖରେ ପହଞ୍ଚିଯିବ। ତା ସହିତ ଏମିତି ଆହୁରି ସୁନ୍ଦର ସୁନ୍ଦର ଭିଡ଼ିଓ ପାଇବା ପାଇଁ ଆପଣଙ୍କୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ। ସବସ୍କ୍ରାଇବ୍ କଲାପରେ ଯେଉଁ ବେଲ୍ ଆଇକନ୍ ଥାଏ, ବେଲ୍ ଆଇକନ୍କୁ ପ୍ରେସ୍ କଲାପରେ ପ୍ରଥମ ଯେଉଁ ଅପସନ୍ ଆସିବ ଅଲ୍ ନୋଟିଫିକେସନ୍କୁ ଟଚ୍ କରିବେ। ତଦ୍ୱାରା କ'ଣ ହେବ, ମୁଁ ଯେତେବେଳେ ବି କେଉଁ ୟୁଜ୍ଫୁଲ୍ ଭିଡ଼ିଓ ଛାଡ଼ିବି ଆପଣଙ୍କ ପାଖରେ ପହଞ୍ଚିଯିବ। ଆଉ ଆପଣଙ୍କୁ ଆସିକି ପ୍ରଶ୍ନ ପଚାରିବାକୁ ପଡ଼ିବନି ଯେ ଦିଦି ଏଇ ଭିଡ଼ିଓ କୁଆଡ଼େ ଗଲା, ସେଇ ଭିଡ଼ିଓ କୁଆଡ଼େ ଗଲା, ଏଇ ଭିଡ଼ିଓ ବନାନ୍ତୁ, ସେଇ ଭିଡ଼ିଓ ବନାନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଭିଡ଼ିଓଟା ହୁଏତ ଲମ୍ବା ହେଇପାରେ କାହିଁକିନା ମୁଁ ଆମର ପିମ୍ପଲ ପ୍ରୋବ୍ଲେମର ଯେଉଁଟା ରୁଟ୍ ସେଇ ବିଷୟରେ ଟିକେ ଡିସ୍କସ୍ କରିବି, ତାପରେ ଯାଇକି ଆପଣଙ୍କୁ ସଲ୍ୟୁସନ୍ ପର୍ଯ୍ୟନ୍ତ ନେଇକି ଯିବି। ମୁଁ ଆପଣଙ୍କୁ ମଧ୍ୟ ରିକ୍ୱେଷ୍ଟ କରିବି ଯେ ଟିକେ ପେସେନ୍ସଫୁଲି 10 ମିନିଟ୍ ବାହାର କରିକି ଭିଡ଼ିଓଟା ଦେଖନ୍ତୁ, ପ୍ରୋବ୍ଲେମଟା କେଉଁଠି ଅଛି ଯଦି ଆପଣ ଜାଣିପାରିବେ ଆପଣଙ୍କ ଫେସ୍ରେ ଜମାରୁ ପିମ୍ପଲ ହେବ ନାହିଁ। ତ ଦେଖନ୍ତୁ ଆପଣମାନଙ୍କ ମଧ୍ୟରେ ଅନେକ ଭଉଣୀମାନେ ଜାଣିଥିବେ, ଭାଇମାନେ ମଧ୍ୟ ଜାଣିଥିବେ ଯେ ଆମର ପିମ୍ପଲ ହେବାର 3ଟି କାରଣ ଥାଏ। ପ୍ରଥମ ହେଉଛି ଆପଣଙ୍କର ଅଏଲ୍ ସିକ୍ରେସନ୍, ଯଦି ଆପଣଙ୍କର ସ୍କିନ୍ଟା ବହୁତ ଅଏଲି ସ୍କିନ୍ରେ ଅଧିକ ପିମ୍ପଲ ହେଇଥାଏ। ଆମର ଫେସ୍ର ଯେଉଁ ଗ୍ଲାଣ୍ଡସ୍ରେ ଯଦି ଅଧିକ ଅଏଲ୍ ସିକ୍ରେସନ୍ ହେଉଛି ଆଉ ସେଇ ଅଏଲ୍ଟା ଆମର ଡର୍ଟ ମଇଳା କିମ୍ବା ଝାଳର କଣ୍ଟାକ୍ଟରେ ଆସିକି ସେଇଟା କ'ଣ ହୁଏ, ବ୍ୟାକ୍ଟେରିଆ ଜନ୍ମ ଦିଏ। ବ୍ୟାକ୍ଟେରିଆ ହେଲା ମାତ୍ରକେ ସେଇଟା ପିମ୍ପଲ ହେଇଯାଏ, ସେଇଟା ଆପଣମାନେ ଉଣା ଅଧିକ ସମସ୍ତେ ଜାଣିଥିବେ। ଦେଖନ୍ତୁ ଆଉ ଗୋଟେ ରିଜନ୍ ଅଛି ପିମ୍ପଲର, ସେଇଟା ହେଉଛି ଜେନେଟିକ୍ସ। ଜେନେଟିକ୍ସ ଆପଣ କ'ଣ ଜାଣିଥିବେ, ଯଦି ଆପଣଙ୍କ ଯେମିତି ମୋ ସ୍କିନ୍ ବି କିଛି ହେଲ୍ଦି ସ୍କିନ୍ ନୁହଁ, ମାନେ ଏମିତି କିଛି ଜଣ ଥାଆନ୍ତି ଯେଉଁମାନେ କି ଗୋଟେ ହେଲ୍ଦି ସ୍କିନ୍ ନେଇକି ଜନ୍ମ ହୁଅନ୍ତି, ମାନେ ଦାଗଟେ ହେଇଗଲା ସେଇଟା ସାଙ୍ଗେ ସାଙ୍ଗେ ଲିଭିଯାଏ, ସ୍କିନ୍ଟା କିଛି ନ ଲଗେଇଲେ ମଧ୍ୟ ବହୁତ ହେଲ୍ଦି ଦେଖାଯାଏ। ମୁଁ ମୋ ମାଆଙ୍କ ସ୍କିନ୍ ପାଇଛି, ତେଣୁକରି ମୋ ସ୍କିନ୍ ମଧ୍ୟ ଏତେ ହେଲ୍ଦି ନୁହଁ। ଆଉ ବହୁତ ଜଣଙ୍କର ଏମିତି ସ୍କିନ୍ ହେଲ୍ଦି ଥାଏ, ପୁରା ଏକଦମ କାଚ ପରି ପୁରା ଚିକ୍କଣ ଥାଏ, କିଛି ବି ବାହା ମାନେ ଏମିତି ପିମ୍ପଲ ଫିମ୍ପଲ ଦାନା ଫାନା କିଛି ବି ନଥାଏ, ପୁରା ହେଲ୍ଦିଅର୍ ସ୍କିନ୍ ଥିଲା। ଜେନେଟିକ୍ସ ଉପରେ ଡିପେଣ୍ଡ କରେ। ଆଉ ଗୋଟେ ରିଜନ୍ ଯେଉଁଟା ପିମ୍ପଲର, ସେଇଟା ହେଉଛି ଆପଣଙ୍କର ହର୍ମୋନାଲ୍ ଇମ୍ବାଲାନ୍ସ, ଯେଉଁଟାକି ମେଲ୍ ଫିମେଲ୍ ଦୁଇ ଜଣଙ୍କର ଦେଖାଯାଏ, ଫିମେଲ୍ମାନଙ୍କ ଭିତରେ ଅଧିକ ଦେଖାଯାଏ। ତ ଯେଉଁ ଅଏଲ୍ ସିକ୍ରେସନ୍, ପ୍ରଥମ ରିଜନ୍ କହିଲି ଆପଣଙ୍କର ଅଏଲ୍ ସିକ୍ରେସନ୍ ମାନେ ଅଏଲି ସ୍କିନ୍ରେ ଯେମିତି ହୁଏ, ସେଇଟା ଆପଣଙ୍କର ଡାଏଟ୍ ଉପରେ ଡିପେଣ୍ଡ କରେ, ଆପଣ କ'ଣ ଡାଏଟ୍ ନେଉଛନ୍ତି। ଯଦି ଆପଣ ଅଧିକ ଅଏଲି ଖାଇବେ ଆପଣଙ୍କ ଫେସ୍ରେ ଅଧିକ ଅଏଲ୍ ସିକ୍ରେସନ୍ ହେବ, ବୁଝିପାରୁଛନ୍ତି। ଆଉ ରହିଲା କଥା ଜେନେଟିକ୍ସର, ସେଇଟା ଆମେ କିଛି କରିପାରିବା ନାହିଁ କାହିଁକିନା ଆମର ସେଇଟା ହେରିଡ଼ିଟାରୀ ପ୍ରୋବ୍ଲେମ୍ ଥାଏ, ସେ ସମସ୍ତଙ୍କର ସ୍କିନ୍ ଅନହେଲ୍ଦି ଥାଏ, କାହାର ହେଲ୍ଦି ବି ଥାଏ, ସେଇଟା ଆମେ କିଛି କରିପାରିବାନି। କିନ୍ତୁ ଯଦି ଜବରଦସ୍ତି ଆପଣଙ୍କ ଫେସ୍ରେ ମାନେ ବିନା ରିଜନ୍ରେ କିଛି ପିମ୍ପଲ୍ ହେଉଛି, ଫେସ୍ଟା ଖରାପ ଦେଖାଯାଉଛି, ଡଲ୍ ଦେଖାଯାଉଛି, ତାହେଲେ ଆମେ ତା ପାଇଁ କିଛି କରିପାରିବା, ଯେଉଁଟାକି ମୁଁ ଭିଡ଼ିଓରେ ଡିସ୍କସ୍ କରିବି। ଆଉ ଥାର୍ଡ଼ ଜିନିଷ ଯେଉଁଟା କହିଲି ହର୍ମୋନାଲ୍ ଇମ୍ବାଲାନ୍ସ କଥା, ହର୍ମୋନ୍କୁ ବାଲାନ୍ସ କରିବାକୁ କିଛି ଆପଣଙ୍କୁ ଖାଇବାକୁ ପଡ଼ିବନି କି କିଛି ଲଗାଇବାକୁ ପଡ଼ିବନି, ତା'ର ଅନ୍ଲି ଗୋଟେ ସଲ୍ୟୁସନ୍ ଯେତିକି ମୁଁ ଜାଣିଛି ସେଇଟା ହେଉଛି ୟୋଗା ଆଉ ଏକ୍ସରସାଇଜ୍।
କିଛି ତ ଆପଣଙ୍କୁ ୟୋଗ ଏକ୍ସରସାଇଜ୍ କରିବାକୁ ପଡ଼ିବ। ମର୍ଣ୍ଣିଂରେ ଫ୍ରେଶ୍ ଏୟାର ନିଅନ୍ତୁ। ବହୁତ ଜଣ ନାଇଟ୍ କ୍ରିମ୍ ପ୍ରିଫର କରନ୍ତି ରାତିରେ ଲଗାଇବା ପାଇଁ। ଆପଣଙ୍କ ସ୍କିନ୍କୁ ଟିକେ ଅକ୍ସିଜେନ୍ ପାଇବାକୁ ଦିଅନ୍ତୁ, ପୋର୍ସ ଗୁଡ଼ାକୁ ଟିକେ ଖୋଲିବାକୁ ଦିଅନ୍ତୁ। ରାତିରେ ଆପଣ ନାଇଟ୍ କ୍ରିମ୍ ଆପ୍ଲାଏ କରନ୍ତୁନି। ଯଦି ଆପଣଙ୍କ ସ୍କିନ୍ରେ ଆରାମରେ ଅକ୍ସିଜେନ୍ ଯାଇପାରିବ ପୋର୍ସ ମଧ୍ୟରେ, ତ ଆପଣଙ୍କ ସ୍କିନ୍ ଅଟୋମେଟିକାଲି ଗ୍ଲୋ କରିବ, ପିମ୍ପଲ୍ର ପ୍ରୋବ୍ଲେମ୍ ମଧ୍ୟ ସଲ୍ଭ ହୋଇଯିବ। ଦେଖନ୍ତୁ ଏବେ ଡିସ୍କସ୍ କରିବା ଯେଉଁ ଆମ ଫେସ୍ରେ ଯେଉଁ ଅଏଲ୍ ସିକ୍ରେସନ୍ ହୋଇଥାଏ, ଆମେ ତାକୁ କେମିତି ରଖିବା। ଯେମିତିକି ମୁଁ କହିଲି, ଅଏଲି ଖାଇବା କମ୍ କରିଦିଅନ୍ତୁ, ଲୁଣର ମାତ୍ରା ମଧ୍ୟ କମ୍ କରିଦିଅନ୍ତୁ। ଆମର ଏଇଠି ଆପଣ କେଉଁ ବି ସ୍କିନ୍ ଡକ୍ଟର୍ସ ପାଖକୁ ଯିବେ, ଆପଣଙ୍କୁ ସେ ଦୁଇଟା ଜିନିଷ ପ୍ରଥମ ବେସିକ୍ ଜିନିଷ ରେକମେଣ୍ଡ କରିବେ। ପ୍ରଥମ ହେଉଛି ଆପଣ ଅଏଲି ଖାଇବା କମ୍ କରନ୍ତୁ, ଆଉ ଲୁଣ ଖାଇବା କମ୍ କରନ୍ତୁ। ଆଉ ଗୋଟେ ବି ସଜେସନ୍ ଦିଅନ୍ତି, ମାନେ ରେକମେଣ୍ଡ କରନ୍ତି, ସେଇଟା ହେଉଛି ଆପଣ ଦିନକୁ ଦୁଇଥର ଫେସ୍ ୱାଶ୍ କରନ୍ତୁ। ଆଉ ଫେସ୍ ୱାଶ୍ କଥା ଆସିଲେ ଆପଣ ମୋତେ ପଚାରିବେ, ଦିଦି ଆମେ କେଉଁ ଫେସ୍ ୱାଶ୍ ୟୁଜ୍ କରିବୁ। ମୁଁ କହିବି, ମୁଁ ଆପଣଙ୍କୁ ଗୋଟେ ଫେସ୍ ପ୍ୟାକ୍ କମ୍ ଫେସ୍ ୱାଶ୍ର ଗୋଟେ ଭିଡ଼ିଓ ଆପଣଙ୍କୁ ଦେଇଥିଲି, ଯେଉଁଥିରେ କି ବହୁତ ଜଣଙ୍କର ବେନିଫିଟ୍ସ ମିଳିଛି, ମୋତେ ସବୁବେଳେ ଫିଡ଼୍ବ୍ୟାକ୍ ମିଳୁଛି। ଆଉ ମୁଁ କିଛି ଦିନ ପୂର୍ବରୁ ତାକୁ କମ୍ୟୁନିଟି ପୋଷ୍ଟରେ ମଧ୍ୟ ସେୟାର କରିଥିଲି। ତ ଆପଣ ସେଇ ଫେସ୍ ପ୍ୟାକ୍ ୟୁଜ୍ କରିପାରିବେ, ସେଇଟା ନିମ୍ର ଫେସ୍ ପ୍ୟାକ୍ଟା, ସେଇଟା ଫେସ୍ ୱାଶ୍ କମ୍ ଫେସ୍ ପ୍ୟାକ୍ ଅଟେ, ଯେଉଁଥିରେ କି ଆପଣଙ୍କର ଅଏଲ୍ ମଧ୍ୟ ସେଥିରେ ବାହାରିବନି, ମାନେ ଫେସ୍ ପ୍ୟାକ୍ର ସେ କାମ କରିବ। ଆଉ ଫେସ୍ ୱାଶ୍ ମାନେ ସେଇଟା ଆପଣ ଏମିତି ଘଷିକି ଧୋଇଲା ପରେ ଆପଣଙ୍କ ସ୍କିନ୍ର ସବୁ ଡାର୍ଟ ମଧ୍ୟ ପଳେଇଯିବ, ମାନେ ମଇଳା ମଧ୍ୟ ପଳେଇଯିବ। ତା ସହିତ ମୁଁ ଆପଣଙ୍କୁ ରେକମେଣ୍ଡ କରିବି, କିଛି ଗୋଟେ ଲେମନ୍ ଫେସ୍ ୱାଶ୍ ୟୁଜ୍ କରନ୍ତୁ ଅଥବା ନିମ୍ ଫେସ୍ ୱାଶ୍ ୟୁଜ୍ କରନ୍ତୁ। ଗାର୍ନିଅର୍ର ଲେମନ୍ ଫେସ୍ ୱାଶ୍ଟା ଭଲ ସୁଟ୍ କରେ ପିମ୍ପଲ୍ ପାଇଁ। ମୁଁ ଏଇଟା ଯେଉଁ ଦିନରୁ ମୋର ସ୍କିନ୍ରେ ପିମ୍ପଲ୍ର ପ୍ରୋବ୍ଲେମ୍ ହୋଇଥିଲା, ମୁଁ ଏଇଟା ୟୁଜ୍ କରୁଛି। ତା ସହିତ ଆପଣଙ୍କୁ କହିବି, ହିମାଳୟର ଯେଉଁ ନିମ୍ ଫେସ୍ ୱାଶ୍ ଆସେ ସେଇଟା ମଧ୍ୟ ପିମ୍ପଲ୍କୁ ଭଲ ଭାବରେ ଫାଇଟ୍ କରେ। ଆଉ ଯେମିତିକି କହିଲି, ଅଏଲି ଖାଇବା କମ୍ କରିଦିଅନ୍ତୁ। ମୁଁ ଜାଣିଛି କଲେଜ ଝିଅମାନଙ୍କୁ ଗୁପଚୁପ୍ ଖାଇବାକୁ ଭଲ ଲାଗେ, ଫାଷ୍ଟଫୁଡ଼୍ ଖାଇବାକୁ ଭଲ ଲାଗେ, ଚାଉମିନ୍ ମଞ୍ଚୁରିଆନ୍ ଖାଇବାକୁ ଭଲ ଲାଗେ। 7 ଡେଜ୍ ପର୍ଯ୍ୟନ୍ତ ଟିକିଏ ଆପଣ ଅଏଲି ଖାଇବା ବନ୍ଦ କରିଦିଅନ୍ତୁ, କମ୍ ଅଏଲ୍ ଖାଆନ୍ତୁ। ଦେଖିବେ ଆପଣଙ୍କ ସ୍କିନ୍ରୁ କମ୍ ଅଏଲ୍ ଯଦି ସିକ୍ରେସନ୍ ହେଉଛି, ଆପଣଙ୍କ ସ୍କିନ୍ରେ ପିମ୍ପଲ୍ ମଧ୍ୟ କମିଯିବ। ଆଉ ଦେଖନ୍ତୁ, ମନେ ରଖନ୍ତୁ, ଲୁଣ ମାତ୍ରା ମଧ୍ୟ କମ୍ କରିଦେବେ, ଦିନକୁ ଦୁଇଥର ଫେସ୍ ୱାଶ୍ କରିବାକୁ ଜମାରୁ ଭୁଲିବେନି। ଆଉ ଗୋଟେ ରିଜନ୍ ଅଛି, ଯେଉଁଟାକି ଦିନର ଯଦି 12ରୁ 3ଟା ମଧ୍ୟରେ ଆପଣ ଖରାରେ ଛିଡ଼ା ହେଉଛନ୍ତି, ସେଇ ସୂର୍ଯ୍ୟକିରଣଟା ଆପଣଙ୍କ ସ୍କିନ୍କୁ ହାର୍ମ କରିଥାଏ। ଯଦି ଆପଣଙ୍କ ସ୍କିନ୍ ପାଇଁ ସୂର୍ଯ୍ୟକିରଣ ମଧ୍ୟ ନିହାତି ଦରକାର, କିନ୍ତୁ ସେଇଟା କଅଁଳିଆ ସୂର୍ଯ୍ୟକିରଣ ହେବା ଦରକାର। ସନ୍ଧ୍ୟାର 4ଟା ପରେ ଆପଣ ସୂର୍ଯ୍ୟକିରଣ ନେଇପାରିବେ, ଅଥବା ଆପଣ ମର୍ଣ୍ଣିଂରେ ମଧ୍ୟ ନେଇପାରିବେ। 12ଟାରୁ 3ଟା ମଧ୍ୟରେ ଯେଉଁ ଖରା ଆପଣଙ୍କ ସ୍କିନ୍ରେ ପଡ଼ୁଛି, ସେଇଟା ଆପଣଙ୍କ ସ୍କିନ୍ ପାଇଁ ଜମାରୁ ଭଲ ନୁହଁ। ଆଉ ଯେତେବେଳେ ଆପଣ ଖରାରେ ରହୁଛନ୍ତି, ଆପଣଙ୍କ ଫେସ୍ରେ ଯଦି ଝାଳ ହୋଇଯାଉଛି, ପ୍ଲସ୍ ଯେତେବେଳେ ଝାଳ ହେବ ଆପଣଙ୍କ ଫେସ୍ରୁ ଅଏଲ୍ ସିକ୍ରେସନ୍ ହୋଇଥାଏ, ଝାଳ ଆଉ ଅଏଲ୍ ସିକ୍ରେସନ୍ ଯେଉଁଟା ସେଇଟା ମିକ୍ସ ହୋଇକି ଆପଣଙ୍କର ବ୍ୟାକ୍ଟେରିଆ ଜନ୍ମ ନିଅନ୍ତି, ବ୍ୟାକ୍ଟେରିଆ ଜନ୍ମ ନେଲେ ପିମ୍ପଲ୍ ହୁଏ ବୋଲି ଏ କଥା ମୁଁ ଟିକିଏ ଆଗରୁ ଆପଣଙ୍କୁ କହିଲି। ତ ଯେତେବେଳେ ବି ଆପଣ ଯଦି ଖରାରେ ରହୁଛନ୍ତି, କିଛି କ୍ୟାପ୍ ୟୁଜ୍ କରନ୍ତୁ ଅଥବା ଫେସ୍କୁ ସ୍କାର୍ଫରେ ଘୋଡ଼ାଇକି ରଖନ୍ତୁ। ଆଉ ସାଙ୍ଗେ ସାଙ୍ଗେ ଯଦି ଆପଣଙ୍କ ପାଖରେ ପାଣି ଅଛି, ଯଦି ଅତ୍ୟଧିକ ଝାଳ ହୋଇଯାଉଛି, ସାଙ୍ଗେ ସାଙ୍ଗେ ଫେସ୍କୁ ଧୁଅନ୍ତୁ। ଦେଖନ୍ତୁ, ଦିନକୁ 2ଥର ଫେସ୍ ୱାଶ୍ କରିବା ନିହାତି ଜରୁରୀ। ଯଦି ମାର୍କେଟ୍ର କୌଣସି ଫେସ୍ ୱାଶ୍ ଆପଣଙ୍କୁ ସୁଟ୍ କରୁନି, ତାହେଲେ ଆପଣ ମୋ ଘର ତିଆରି ଫେସ୍ ପ୍ୟାକ୍ କମ୍ ଫେସ୍ ୱାଶ୍ ୟୁଜ୍ କରିପାରିବେ। ଏଇଠି କେଉଁଠି ଗୋଟେ ମୁଁ ଫଟୋ ଲଗାଇଦେବି, ତା ସହିତ ଆପଣଙ୍କୁ ଡେସ୍କ୍ରିପ୍ସନ୍ ବକ୍ସରେ ତା'ର ଲିଙ୍କ୍ ମଧ୍ୟ ଦେଇଦେବି। ତ ଇଏ ଥିଲା ପ୍ରୋବ୍ଲେମ୍ର ବହୁତ ସାରା, ମାନେ ପିମ୍ପଲ୍ ପ୍ରୋବ୍ଲେମ୍ର ବହୁତ ସାରା ରିଜନ୍। ଆଉ ଗୋଟେ କଥା ମଧ୍ୟ ମୁଁ କହି ରଖିବି, ଅତ୍ୟଧିକ ମେକଅପ୍ ନେଲେ ମଧ୍ୟ ପିମ୍ପଲ୍ ହୁଏ ବୋଲି କୁହାଯାଏ, ସେଇଟା ସତ କଥା। ଯଦି ଆପଣଙ୍କ ସ୍କିନ୍ରେ ମାନେ ପିମ୍ପଲ୍ ଅଛି ଆଉ ମାନେ ଦାଗ ଅଛି, ତ ପିମ୍ପଲ୍ ଛାଡ଼ୁନି, ତାହେଲେ ତା ଉପରେ ଜମାରୁ ମେକଅପ୍ କରନ୍ତୁନି। ଆଉ ଝିଅମାନେ ତ ବିନା ମେକଅପ୍ରେ ରହିପାରିବେନି। ମୁଁ କହିବି, ଯଦି ଆପଣ ମେକଅପ୍ କରିବାକୁ ଚାହୁଁଛନ୍ତି, ପାର୍ଟି ଫାର୍ଟିକୁ ଯାଉଛନ୍ତି, ନିହାତି ଦରକାର ମେକଅପ୍ କରିବା ପାଇଁ, ତାହେଲେ ଆପଣ କେଉଁଠି ସି ସେରମ୍ ୟୁଜ୍ କରନ୍ତୁ। ମନେ ରଖନ୍ତୁ, ଭିଟାମିନ୍ ସିଟା ଆପଣଙ୍କର ପିମ୍ପଲ୍କୁ ଫାଇଟ୍ କରିବାରେ ସାହାଯ୍ୟ କରେ। କୌଣସି ସି ସେରମ୍ ୟୁଜ୍ କରନ୍ତୁ, ତା ଉପରେ ଆପଣ କିଛି ପାଉଡ଼ର ୟୁଜ୍ କରନ୍ତୁ। 2ଟା 3ଟା କ୍ରିମ୍ ୟୁଜ୍ କରିବାର ଜମାର ଦରକାର ନାହିଁ। ଚେଷ୍ଟା କରନ୍ତୁ ଯେ କମ୍ରୁ କମ୍ ପ୍ରଡ଼କ୍ଟ ୟୁଜ୍ କରିବେ ମେକଅପ୍ ନେଲା ସମୟରେ। ମନେ ରଖିବେ, ରାତିରେ ଫେସ୍ରେ ଯାହା ବି ମେକଅପ୍ ନେଇଛନ୍ତି, ଫେସ୍ରୁ ରିମୁଭ୍ କରିକି ତା'ପରେ ଯାଇକି ଶୋଇବେ, ଫେସ୍ଟାକୁ ଖାଲି ରଖିବେ, ଯେମିତିକି ଆପଣଙ୍କ ଫେସ୍ରେ ଆରାମରେ ଆପଣଙ୍କ ଯେଉଁ ବି ପୋର୍ସ ଅଛି ସେଇଥିରେ ଆପଣଙ୍କର ଅକ୍ସିଜେନ୍ ଯାଇପାରିବ। ଏବେ ଚାଲନ୍ତୁ ମୁଁ ବତେଇବି ମୁଁ କେମିତି ପିମ୍ପଲ୍ ସହିତ ଫାଇଟ୍ କଲି। ତ ଯେମିତିକି ଆପଣମାନଙ୍କୁ ମୁଁ କହିଥିଲି, ମୋତେ ଗୋଟେ ପ୍ରଡ଼କ୍ଟ ରିଭ୍ୟୁ ପାଇଁ ଆସିଥିଲା, ଚାର୍କୋଲ୍ର ଫେସ୍ ୱାଶ୍ ଆଉ ଫେସ୍ ମାସ୍କ। ସେଇଟା ମୁଁ ୟୁଜ୍ କଲା ପରେ ମୋ ଫେସ୍ରେ ପିମ୍ପଲ୍ ଷ୍ଟାର୍ଟ ହୋଇଯାଇଥିଲା, ପୁରା ସ୍କିନ୍ଟା ହିଁ ଖରାପ ହୋଇଯାଇଥିଲା, ଯେଉଁଥିରେ କି ମୁଁ, ଆପଣମାନେ ତ ଜାଣିଛନ୍ତି ମୁଁ ମାନେ ବାହାର ପ୍ରଡ଼କ୍ଟ ଅପେକ୍ଷା ସବୁବେଳେ ହୋମ୍ ରେମେଡ଼ିକୁ ପ୍ରିଫର କରେ। ମୁଁ ବହୁତ ସାରା ହୋମ୍ ରେମେଡ଼ି କଲା ପରେ ମଧ୍ୟ ମୁଁ ସକ୍ସେସ୍ ହୋଇପାରିଲିନି, ତେଣୁକରି ମୁଁ ଡକ୍ଟର୍ସଙ୍କ ପାଖକୁ ଯାଇଥିଲି।
ମୁଁ ଯାଇନଥିଲି ଆକ୍ଚୁଆଲି ଫୋନ୍ରେ ହିଁ କନସଲ୍ଟ କରିଥିଲି ତ ଡକ୍ଟର ମୋତେ ପ୍ରଥମ ଜିନିଷ ଯେଉଁଟା ରେକମେଣ୍ଡ କଲେ ସେଇଟା ହେଉଛି ସାଫି ଯେଉଁଟାକି ମୁଁ ଏପର୍ଯ୍ୟନ୍ତ ସାରିପାରିଲିନି ସେ ଗୋଟେ ହିଁ ମୋ ପାଖରେ ଅଛି କାହିଁକିନା ମୋତେ ଏହାର ଦରକାର ନଥିଲା ଦରକାର କ'ଣ ପାଇଁ ନଥିଲା ସେଇ କଥା ମଧ୍ୟ କହିବି କିନ୍ତୁ ମୁଁ ଆପଣମାନଙ୍କୁ କହିବି ଏଇଟା ଗୋଟେ ବହୁତ ଭଲ ଜିନିଷ ହର୍ବାଲ୍ ଜିନିଷଟା ଏଇଟା ଆପଣ ଖାଇଲେ ପେଟ ସଫା ହୁଏ ମେନ୍ଲି କଲେଜ ଗୋଇଂ ଝିଅମାନଙ୍କ ଫାଷ୍ଟଫୁଡ଼୍ ଖାଇବା ଦ୍ୱାରା ପେଟ ସଫା ରହେନି ଆଉ ମେନ୍ଲି ଯେତେବେଳେ କଲେଜ ହଡ଼ବଡ଼ ହଡ଼ବଡ଼ିରେ ଯାଉଛନ୍ତି ଝିଅମାନେ ପାଣି ପିଇବାକୁ ସବୁବେଳେ ଭୁଲି ଯାଆନ୍ତି ତ ପେଟ ସେଇଥିରେ ସଫା ହେଇପାରେନି ଆପଣ ଗୋଟେ କାମ କରିବେ ଚାରି ବୋଟଲ ପାଣିକୁ ପୁରା ଟାର୍ଗେଟରେ ରଖନ୍ତୁ ସକାଳ ଏତିକି ଏତିକି ସମୟରେ ମୁଁ ଗୋଟେ ବୋଟଲ କମ୍ପ୍ଲିଟ୍ କରିବି ଏତିକିରୁ ଏତିକି ସମୟ ଭିତରେ ଗୋଟେ ବୋଟଲ କମ୍ପ୍ଲିଟ୍ କରିବି ଏମିତି ଆପଣ ଇଭିନିଂ ପର୍ଯ୍ୟନ୍ତ ତିନିରୁ ଚାରି ବୋଟଲ ପାଣି ପୁରା କମ୍ପ୍ଲିଟ୍ କରନ୍ତୁ ପାଣି ପିଇଲେ କ'ଣ ହେବ ଆପଣଙ୍କର ବଡିରେ ଯାହା ବି ମଇଳା ଅଛି ସବୁ ଝାଳ ମାଧ୍ୟମରେ ବାହାରିଯିବ ଆଉ ଆପଣଙ୍କ ସ୍କିନ୍ଟା ଅଟୋମେଟିକାଲି ଗ୍ଲୋ କରିବ ଏଇଟା ମୁଁ ବହୁତ ଗୁଡ଼ାଏ ଭିଡ଼ିଓରେ କହିଛି ତ ଏଇ ସାଫିର କ'ଣ କାମ ଦେଖନ୍ତୁ ମୁଁ କହିଦେଉଛି ଏଇଟା ହମଦର୍ଦର ସାଫି ବହୁତ ଜଣ ଭଉଣୀ ମୋତେ ପଚାରିବି ଥିଲେ ଗୋଟେ ବ୍ଲଗ୍ରେ ଯେ କେଉଁ ସାଫି କେଉଁ ବ୍ରାଣ୍ଡର ମୁଁ ହମଦର୍ଦର ହିଁ ସାଫି ଆଣିଛି ଆଉ ମୋତେ ଏଇଟା ହିଁ ମିଳିଲା ମେଡ଼ିକାଲ ଷ୍ଟୋର୍ରେ ଆଉ ମୁଁ ତ ଜାଣିନି ଆଉ କେଉଁଥିରେ ସାଫି ଆସେ କି ନାହିଁ ତ ମୁଁ ଆପଣଙ୍କୁ ଦେଖାଇ ଦେଉଛି ଏଇଟା ମୁଁ ସାରିପାରିଲିନି ଏଇଟା ଦେଖନ୍ତୁ ଏଇଥିରେ ଜଣାପଡ଼ୁଛି ନା ନାହିଁ ଏଇଟା ପୁରା ଅଧା ବୋଟଲ୍ ଅଛି ମୁଁ ଜମାରୁ ସାରିପାରିଲିନି କାହିଁକିନା ଏଇଥିରେ ତ ବହୁତ ଗୁଡ଼ାଏ ପ୍ରପର୍ଟିଜ୍ ଅଛି ଯେଉଁଥିରେ କି ଆପଣଙ୍କର ରକ୍ତ ସଫା ହେବ ତା ସହିତ ପେଟ ମଧ୍ୟ ସଫା ହେବ ଏଇଥିରେ ଲେଖା ମଧ୍ୟ ହେଇଛି ଯେ ନ୍ୟାଚୁରାଲ୍ ବ୍ଲଡ୍ ପ୍ୟୁରିଫାୟର୍ ଆପଣଙ୍କର ଯଦି ରକ୍ତ ସଫା ହେଇଗଲେ ଆପଣଙ୍କର ସ୍କିନ୍ ବି ଗ୍ଲୋ କରିବ ପିମ୍ପଲ୍ ଫ୍ରି ସ୍କିନ୍ ଏଥିରେ ଲେଖା ବି ହେଇଛି ଆଉ ଏହାର ପ୍ରାଇସ୍ 500 ml ଏହାର ପ୍ରାଇସ୍ ହେଉଛି 200 ଟଙ୍କା ଆପଣଙ୍କୁ 3ଟା ବଟଲ୍ କମ୍ପ୍ଲିଟ୍ କରିବାକୁ ପଡ଼ିବ 3 ମନ୍ଥସ୍ ପର୍ଯ୍ୟନ୍ତ ସକାଳେ ସନ୍ଧ୍ୟାରେ 2 ଟାଇମ୍ ଖାଇବାକୁ ପିଇବାକୁ ପଡ଼ିବ ପାଣିରେ ମିକ୍ସ କରିକି ଅଧ ଗ୍ଲାସ୍ ପାଣିରେ ଆପଣ 2 ଚାମଚ ମିକ୍ସ କରିକି ପିଇବେ ଖାଲି ପେଟରେ ଯେତେବେଳେ ଆପଣ ୟାକୁ ଖାଉଛନ୍ତି ଆପଣଙ୍କ ପେଟ ସକାଳେ ଖାଲି ଥିବା ଦରକାର ଆଉ ଡିନର ଗୋଟେ ଘଣ୍ଟା ପରେ ୟାକୁ ପିଇବେ ସୋ ଦେଟ୍ ଆପଣଙ୍କର ପେଟଟା ଖାଲି ରହିବ ତ ପ୍ରଥମ ଜିନିଷ ଥିଲା ସାଫି ଯେଉଁଟାକି ମୁଁ କମ୍ପ୍ଲିଟ୍ ଏଇଥିପାଇଁ କରିପାରିଲିନି ଯେ ମୁଁ ସବୁବେଳେ ଆପଣମାନେ ଜାଣିଛନ୍ତି ମୋର ରେଗୁଲାର ବ୍ଲଗ୍ସରେ ମୁଁ ସବୁବେଳେ ଆମ୍ଲା ଜୁସ୍ ପିଏ ଆଉ ଆମ୍ଲା ଜୁସ୍ଟା ମୋତେ ବହୁତ ଟେଷ୍ଟି ବି ଲାଗେ ଆମ୍ଲା ଜୁସ୍ରେ ବହୁତ ପ୍ରଚୁର ପରିମାଣରେ ଭାଇଟାମିନ୍ ସି ଅଛି ଆଉ ଭାଇଟାମିନ୍ ସିର କ'ଣ ରୋଲ୍ ଆମମାନଙ୍କ ହେଲ୍ଥ ପାଇଁ ତ ଆପଣ ଜାଣିଥିବେ ଯେ ଏଇଟା ପ୍ରଥମେ ତ ଏଇଟା ଆଣ୍ଟି ଏଜିଂର କାମ କରେ ଦ୍ୱିତୀୟ ଜିନିଷ ଭାଇଟାମିନ୍ ସିଟା ଆପଣଙ୍କ ସ୍କିନ୍କୁ ଗୋରା କରେ ତା ସହିତ ଆପଣଙ୍କ ବ୍ଲଡ଼୍କୁ ମଧ୍ୟ ପ୍ୟୁରିଫାଏ କରେ ଆଉ ସ୍କିନ୍ର ଯାହା ପ୍ରୋବ୍ଲେମ୍ ସେଇଟା ମଧ୍ୟ ସଲ୍ଭ କରେ ମୁଁ ସେଇଥିପାଇଁ ଟିକେ ଆଗରୁ କହୁଥିଲି ଯେ ଭାଇଟାମିନ୍ ସି ରିଲେଟେଡ଼୍ ଆପଣ କିଛି ବି ଫେସ୍ ୱାସ୍ ଅଥବା କିଛି ବି ସେରମ୍ ୟୁଜ୍ କରନ୍ତୁ ବୋଲିକି ତ ମୁଁ ଏଇଟା ପିଉଥିଲି ବୋଲି ସେଇଟା ପିଇପାରିଲିନି ତାକୁ ଅଧାରୁ ହିଁ ବନ୍ଦ କରିଥିଲି କାହିଁକି ଏଇଟା ବି ସେଇ ସେମ୍ ହିଁ କାମ କରୁଥିଲା ତା ସହିତ ମୁଁ ଆଲୋଭେରା ଜୁସ୍ ମଧ୍ୟ ପିଉଥିଲି ଆଲୋଭେରା ଆଉ ଆମ୍ଲା ଜୁସ୍କୁ ସବୁବେଳେ ମିକ୍ସ କରିକି ପିଏ ମୁଁ ଡେଲି ବ୍ଲଗ୍ସରେ ଆପଣମାନଙ୍କୁ କହିଛି ଏଇଟା ଗତ ମାସ ଷ୍ଟାର୍ଟ କରିଥିଲି ଆହୁରି ଅଳ୍ପ ଟିକେ ଅଛି ଏଇଟା ଦୁଇଟା ମିକ୍ସ କରିକି ପିଏ ଏବେ ଆପଣ ପଚାରୁଥିବେ ଯେ ଆଲୋଭେରାର କ'ଣ ବେନିଫିଟ୍ସ ଆଲୋଭେରା ମଧ୍ୟ ଆମର ସ୍କିନ୍କୁ ଲଶ୍ଚର ଦେବାରେ ସାହାଯ୍ୟ କରେ ମାନେ ଦେଖନ୍ତୁ ଯେମିତି ଅଧିକ ଅଏଲ୍ ହେଲେ ଆପଣଙ୍କ ଫେସ୍ରେ ପିମ୍ପଲ୍ ହେଉଛି ସେମିତି ଅଧିକ ଡ୍ରାଏ ହେଲେ ମଧ୍ୟ ଆପଣଙ୍କ ସ୍କିନ୍ରେ କ୍ରାକ୍ସ ହେଇଯାଏ ଆଉ ରିଙ୍କଲ୍ ପଡ଼ିଯାଏ ତ ଆଲୋଭେରା ଆପ୍ଲାଏ ଯେତିକି କରିବା ଜରୁରୀ ସେତିକି ପିଇବା ମଧ୍ୟ ଜରୁରୀ କିନ୍ତୁ କହି ରଖିବେ ଯେ ଆଲୋଭେରାର ଜୁସ୍ର ସ୍ମେଲ୍ଟା ଏତେ ଭଲ ଲାଗେନି ବୋଲିକି ବହୁତ ଜଣ ପିଅନ୍ତିନି ତ ଇଏ ଥିଲା ମୋର ଖାଇବା ପିଇବା କଥା କ'ଣ ପିଇକି ମୋର ପିମ୍ପଲ୍ ଫ୍ରି ସ୍କିନ୍ ହେଲା ଏଇଟା ମୁଁ କହିସାରିଛି ଫେସ୍ ୱାଶ୍ରେ ମୁଁ ଏଇଟା ୟୁଜ୍ କରୁଥିଲି ବହୁତ ଯେତେବେଳେ ମୋର ବାହାରକୁ ଯିବାର ଅଛି ଆଉ ମୋ ଫେସ୍ ଯେଉଁ ଆମର ମୋର DIY ଫେସ୍ ୱାଶ୍ଟା ୟୁଜ୍ କରିପାରୁନି ଏଇଟା ମୁଁ ୟୁଜ୍ କରିଦେଉଥିଲି ଆଉ ଏଇଟା କାମ ବି ଦିଏ ଏଇଟା ମୋତେ ସୁଟ୍ କରେ ଆପଣ ବି ଏମିତି ଲେମନ୍ର କିଛି ଫେସ୍ ୱାଶ୍ ଖୋଜନ୍ତୁ ତା ସହିତ ମୋତେ ଡକ୍ଟର ଯେଉଁ କ୍ରିମ୍ ରେକମେଣ୍ଡ କରିଥିଲେ ସେଇଟା ମୁଁ କହୁଛି ପ୍ରଥମଟା ହେଉଛି ବେଞ୍ଜଲ ପେରକ୍ସାଇଡ୍ ଏଇଟା 30 ଗ୍ରାମର ଅଛି ଏଇଟା ମୋତେ ଡକ୍ଟର ଯେଉଁଟା କହିଥିଲେ ସେଇଟା ମିଳିଲାନି କିନ୍ତୁ ଏଇ ବେଞ୍ଜଲ ପେରକ୍ସାଇଡ୍ ହିଁ କହିଥିଲେ ଏହାର ବହୁତ ଗୁଡ଼ାଏ ଭେରାଇଟି ଆସେ ମୁଁ ଏହାର ପୁରା ନାଁଟା ଆପଣଙ୍କୁ ଡେସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି ଏକ୍ଜାକ୍ଟଲି ଯଦି ଆପଣଙ୍କୁ ଏଇଟା ମିଳିବନି ତାହେଲେ ଏହାର ଅଲ୍ଟରନେଟ୍ ମଧ୍ୟ ମିଳିଯିବ ଆପଣ ଚାହିଁଲେ ସେଇଟା ମଧ୍ୟ ୟୁଜ୍ କରିପାରିବେ ବେଞ୍ଜଲ ପେରକ୍ସାଇଡ୍ଟା କେଉଁମାନେ ୟୁଜ୍ କରିବେ ସେଇ କଥା ମୁଁ କହୁଛି ମାନେ ମଡ୍ରେଟ୍ ଯାହାଙ୍କର ପିମ୍ପଲ୍ ହେଉଛି ମାନେ ଦେଖନ୍ତୁ ବହୁତ ଏକଦମ ଲାଗି ଲାଗିକି ଉପରକୁ ଯାହାର ପିମ୍ପଲ୍ ହେଉଛି ସେଇ କେସ୍ରେ ଏଇଟା କାମ ଦେବନି ମୁଁ ଏଇଟା ଗୋଟେ ଆଉ ଗୋଟେ ଭିଡ଼ିଓରେ ମଧ୍ୟ କହିଥିଲି ଯଦି ବହୁତ ମାଇଲ୍ଡ ପିମ୍ପଲ୍ ହେଉଛି ମାନେ ମୋର ହେଉଥିଲା ଏଇଠି ହେଉଥିଲା ସବୁ ମାନେ ପିମ୍ପଲ୍ ମୋର କମୁନଥିଲା ସବୁବେଳେ ପିମ୍ପଲ୍ ବଢ଼ି ବଢ଼ି ଚାଲିଥିଲା କିନ୍ତୁ ଉପରକୁ ହେଉନଥିଲା ତ ଏଇଟା ମୁଁ ୟୁଜ୍ କଲି ଏଇଟା କ'ଣ କରେ ଏଇଟା ଆପଣଙ୍କର ଯେଉଁ
पिंपल जमीक आपणकर टे पचिला देखाए आप देखीदे से जल्दी यहाँ सुखे साय कै तो ड्राए कर दिए जद्वारा कि पिंपलटा सुखी जाए छाड़ी जाए काम दिए यहाँ मॉडरेट पिंपल पर जदि अत्यधिक पिंपल अच्छे मैंने पिंपल उपर आ गोटे पिंपल बाहर तापर आ गोटे पिंपल बाहर मैंने गैप ही ना से केस्रे आप क्लिंडामाइसिन जेल यूज करेंगे जेल फॉर्म आसे यहाँ से दिन मुझे क्रीमटा रखी मोर पूरा क्रीमटा कम्प्लीट है सहित भल डाएट भी नौ बोल कि मतलब पूरा क्रीम मोर सरी एपर्यंत अच्छी क्लिंडामाइसिन जेलटा आप अत्यधिक पिंपल काम दिए कि मत डॉक्टर कही मुझे पिंपलटा कुंडे हो तो मत डॉक्टर कही दुईटा जाक क्रीम प्रति अल्टरनेट डे रे यूज करने लगेलापुर टी कुपर लगे कितु यहीटा जो आपणकर जो खुद टाइप रही जाए से थर्ड डे रे बाहर कर दिए यहाँ पूरा ड्राए कर दिए आपणकर पिंपल को ये दुईटा मत काम देला सहित मुझे गोटे वीडियो भी देखी जो मुझे मेलाग्लूटा यूज करूली मोर एबे एठी हल्का सा दाग भी आपण मैंने नोटिस करें जो जगार पिंपल हो जाए आग हो जाए से केस्रे मेलाग्लो काम देव देखूँ कोई भी क्रीमटा लाइफ लंग यूज करवा जमारू भल नुह या सब केमिकल क्रीम यहाँ नेचुरल जमारू नुह जहाँ सब ड्रिंक्स बतेले से पूरा प्योर नेचुरल आप लाइफ लंग भी पीपारे कि सब आप लाइफ लंग यूज करने को जमारू भावे यहाँ बहुत शीघ्र दाग को लाइटन करें साय कै मो तीन दिन में फरक देखी से यही विषय में मुझे वीडियो भी करी जब देखी ना जाकि देखी दिंतु तो एमती भाव में ट्रिट कली तापर आ गोटे बहुत मानने बहुत कमन केस बहुत कमन मत कमेंट आसे दीदी पिंपल है स्किन रे गात हो जाए गात कौन करेंगे देखो ये ट्राइड एंड टेस्टेड मोर गात हो जाचे मो भी आम घर जी भी सफरी चाहते मुझे देखी आटा केमती कौन सल्यूशन बाहर से कथा भी कहीदे जे जदि आपण फेस रे गात हो जाए आप पैड़ पा पीतु ता सहित पैड़ पा को गात जगार लगातु से आपणकर गातटा धीरे धीरे श्रिंक कर बंद हो मैं एकदम पूरा प्लेन हो गात रही आउ गोटे जिनस करेंगे सब बेले सोईबा पूर्व क्षीर से हलदी पकईक पीतु जद्वारा कौन हम हलदीटा आम बॉडी भितर आम शोला रिपेयरिंग काम करे से सब बेले कहुए हलदीवाला क्षीर पीकि शुंतु आपण मैंने देखिथे जितेबाला आमर आम पड़ जाऊ कौटी गोटे खंडिया खबरा हो जाए से टाइम हलदीवाला क्षीर पीवा को दिंती इवन आफ्टर प्रेगनेंसी हलदीवाला क्षीर पीवा को दिंती से कौन बॉडी जो इंटरनल पार्ट्रे जहाँ भी किसी मानने कमी रही जाए रिपेयर कर हलदी साय कै बहुत जन क्षीर बास्नाटा भल लगे आपन कौन करेंगे नर्माल उषुम पा गोटे चामच हलदी पकईक पीजे भल लगे जितेबाला पीबे भल लगे कि भितर भल कम कर मत भी भल लगे पीवा को तो ये थिला पिंपल विषय डिस्कशन आदि किसी डाउट अच्छी मत कह सब क्रीम रो लिंकटा मुझे डिस्क्रिप्शन बॉक्स रे ना सहित देदेवी मुझे ऑनलाइन परचेज करूँ ना आपड़ मेडिकल स्टोर रे परचेज करूँ आपन को सस्तार मिल कहीं ऑनलाइन रे आपन को 40 रुपीज 60 रुपीज एक्स्ट्रा डेलीवरी चार्जेस पड़ जाए तो मेडिकल स्टोर को जातु ये क्रीम रो नाटा मुझे डिस्क्रिप्शन बॉक्स रे आप स्क्रीनशॉट नहीं जीवे आ जाकि मागे सेठी दे देबे को क्रीम रो आपन को अल्टरनेट मध्य मिली जिवा एक्जैक्टली ए क्रीम मिलिबनी जेमते कि मु कहली बेंजल पेरोक्साइड रो अल्टरनेट मते मिली छि एक्जैक्टली एटा मिलानी किंतु एटा मिलैगला मेलाग्लो मध्य टिके कॉस्टली अच्छा ए क्रीम टा आपन को मु तार प्राइस कहि दउ छि भोनी माने प्राइस न कहिले टिके व्यस्त हे जांती एटा होछि 110 टंका बेंजल पेरोक्साइड आ क्लिंडामाइसिनटा होची 153 रुपीज 200 टंका भितर आपणकर क्रीम आसीजे किंतु मेलाग्लोटा टिके कॉस्टली बहुत कम अच्छी 10 ग्राम ना कितने अच्छी किंतु यार प्राइस 300 समथिंग हाँ 310 टंका टिके कॉस्टली अच्छे ये क्रीमटा किंतु बहुत काम दौची एटा कला छाउरे मध्य काम दिए अच्छा आ गोटे कथा कह मत को गोटे भौणी मोर को गोटे स्किन केयर वीडियो रे पचारी थिले पॉक्स पाई जो स्किन रे गात हो जाए से केस रे आमे कौन करिबा आपण पूजा दुकान को जिबे चुआ तेल बोल कि गोटे तेल मिले चुआ चंदन चुआ तेल से चुआ तेल को आणवे फेस रो गात हो पक्स रात कथ कह पिंपल रात कथ कहनी आप्लाय करेंगे देखिए गातटा भरी जाए तो आजपाई ये पिंपल वाला वीडियो केमी पिंपल रक्षा पाइबे पिंपल फ्री स्किन पाइबे से विषय में मुझे डिस्कस कली जदि भिडटा भल लगी गोटे हृदय भितर गोटे लाइक देवे साइड रे गोटे एरो मार्क थे शेयर पाई सेड़ा कॉपी
टु क्लिपबोर्ड करके आपण सांग सहित ग्रुप्रे कॉपी पेस्ट करके शेयर करदे मु खुशी हेबी। आ जदि भल लगे भिडियोटा जब समय अच्छे आपण ताल कमेंट करेंगे तो मुझे आसवि आ कि दिन पर आ गोटे बढ़िया भिडियो नहीं कि आज एति वीडियो देखिथवर धन्यवाद। जय जगन्नाथ। आउ हाँ डिस्क्रिप्शन बॉक्स आउ एंड स्क्रीन देखा भूल आपन को सब वीडियो रा लिंक मिल जाएगा।